ହେ ଭଗବତୀ ଶ୍ରଦ୍ଧା ମୂରତି ମା ପଦେ ପ୍ରଣତି। ହେ ଭଗବତୀ ଶ୍ରଦ୍ଧା ମୂରତି ମା ପଦେ ପ୍ରଣତି। ଓ ମା ପଦେ ପ୍ରଣତି। ସାଦରେ ଘେନ ଭକ୍ତି ସୁମନ, ସାଦରେ ଘେନ ଭକ୍ତି ସୁମନ ମା, ଭାବ ଭରା ଏହି ଶ୍ରଦ୍ଧାଞ୍ଜଳିଟି। ହେ ଭଗବତୀ ଶ୍ରଦ୍ଧା ମୂରତି ମା ପଦେ ପ୍ରଣତି। ଧରିଣ ଅଙ୍ଗୁଳି ସତମାର୍ଗେ ଚାଲି ଆମକୁ ଶିଖାଇ ଦେଲ। ଭଟକିଲୁ ଯହିଁ ତକ୍ଷଣେ ତୁମେ ହିଁ ବାରମ୍ବାର ଉଦ୍ଧାରିଲ। କିଏ ଅଛି ସାହା ତୁମ ବିନା ମା, କିଏ ଅଛି ସାହା ତୁମ ବିନା ମା, ଦେଉଥିବ ସଦା ବାତ୍ସଲ୍ୟ ପ୍ରୀତି। ହେ ଭଗବତୀ ଶ୍ରଦ୍ଧା ମୂରତି ମା ପଦେ ପ୍ରଣତି। ଓ ମା ପଦେ ପ୍ରଣତି। ଆମେ ଥିଲୁ ମାତ ଅଜ୍ଞାନେ ଜଡ଼ିତ, ସଦ ଜ୍ଞାନ ଭରି ଦେଲ। ସଦ୍ଭାବ ବିନା ପାଷାଣ ଥିଲୁ ମା, ଭାବାମୃତ ପିଆଇଲ। ତୁମ ଅନୁଦାନ ଏହି ମାତୃଋଣ, ତୁମ ଅନୁଦାନ ଏହି ମାତୃଋଣ, ସୁଝିକି ପାରିବୁ ଜନ୍ମେ ଜନ୍ମେଟି। ହେ ଭଗବତୀ ଶ୍ରଦ୍ଧା ମୂରତି ମା ପଦେ ପ୍ରଣତି। ଓ ମା ପଦେ ପ୍ରଣତି। ମା ବୋଲିକାରେ ଡାକିବୁ ଆଦରେ, ଛାଡ଼ି ଚାଲିଗଲ କାହିଁ? ରହିଛ ହୃଦରେ କାରଣ ରୂପରେ, ଏ ମନ ତ ବୁଝୁ ନାହିଁ। ଲାଗଇ ଅଥୟ ଦେଖାଅ ଉପାୟ, ଲାଗଇ ଅଥୟ ଦେଖାଅ ଉପାୟ, ତୁମ ବିଚ୍ଛେଦ ସହିବୁ କେମିତି? ହେ ଭଗବତୀ ଶ୍ରଦ୍ଧା ମୂରତି ମା ପଦେ ପ୍ରଣତି। ଓ ମା ପଦେ ପ୍ରଣତି। ନିରନ୍ତର ହୁଅ ମା ଆଭାସମୟ, ଛାୟା ରୂପେ ସାଥେ ଥାଅ। ମାତୃହୀନ ଆମେ ନ କହିବୁ ଅନ୍ୟେ, ଆଶ୍ୱାସନା ଦେଉଥାଅ। ତୁମ ବିଚ୍ଛେଦରେ ନ ଭାଙ୍ଗି ଶୋକରେ, ତୁମ ବିଚ୍ଛେଦରେ ନ ଭାଙ୍ଗି ଶୋକରେ, ଶତଗୁଣେ କରି ଯିବୁ ପ୍ରଗତି। ହେ ଭଗବତୀ ଶ୍ରଦ୍ଧା ମୂରତି ମା ପଦେ ପ୍ରଣତି। ଓ ମା ପଦେ ପାଦେ ପ୍ରଣତି। ପ୍ରଖର ଶକତି ହୃଦୟ ଶ୍ରଦ୍ଧା ଭକ୍ତି ଭରି ଦିଅ ଦିବ୍ୟ ଜ୍ଞାନ। ସଂକଳ୍ପ ଆମ ଯୁଗ ନିର୍ମାଣ ଧରାରେ ସର୍ଗାବତରଣ। ଏ ଦୃଢ଼ ସଂକଳ୍ପ ନ ହେବ ବିକଳ୍ପ, ଏ ଦୃଢ଼ ସଂକଳ୍ପ ନ ହେବ ବିକଳ୍ପ, ପାରିବୁ ବଳକା କାର୍ଯ୍ୟ ପୂରତି। ହେ ଭଗବତୀ ଶ୍ରଦ୍ଧା ମୂରତି ମା ପାଦେ ପ୍ରଣତି, ଓ ମା ପାଦେ ପ୍ରଣତି। ଆଜିର ଏହି ପବିତ୍ରତମ ଆଭାସୀ ସତ୍ସଙ୍ଗରେ ସାଧନା ସଂଗ୍ରାମର ବିଜୟ ବିଜୟୀ ସଂଗ୍ରାମୀ ଯୁଗ ନିର୍ମାଣୀ ବରିଷ୍ଠ ସାଧକ ସାଧିକା ପ୍ରଜ୍ଞା ପୁତ୍ର ପୁତ୍ରୀ ତଥା ମୋର ନମସ୍ୟ ପୂଜନୀୟ ପୂଜନୀୟା ଆତ୍ମସ୍ୱରୂପ ସ୍ୱରୂପା ଭାତୃଭଗିନୀ ସ୍ଥାନୀୟା ଦେବଦେବୀ ସ୍ୱରୂପ ସ୍ୱରୂପିଣୀଙ୍କୁ ପ୍ରଣାମ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟା ମାତାଜୀଙ୍କୁ କୋଟି କୋଟି ପ୍ରଣାମ ଏବଂ ବ୍ରହ୍ମସ୍ୱରୂପିଣୀ ସନାତନୀ ମା ଗାୟତ୍ରୀଙ୍କୁ ଅନନ୍ତ କୋଟି ପ୍ରଣାମ। ଏବଂ ସର୍ବୋପରି ଆଜିର ଯେଉଁ ଉପାସ୍ୟ ଦେବୀ, ଆଜି ଯାହାଙ୍କର ଶକ୍ତିଧାରା ଏ ବିଶ୍ୱ ବସୁଧାକୁ ପାବନ କରୁଛି, ଭକ୍ତକୁ ଆହ୍ଲାଦିତ ଆନନ୍ଦିତ କରୁଛି, ତାଙ୍କୁ ମା ସିଦ୍ଧିଦାତ୍ରୀଙ୍କୁ ମା ଦୁର୍ଗାଙ୍କର ନବମ ସ୍ୱରୂପକୁ ଆସନ୍ତୁ କର ଯୋଡ଼ି ପ୍ରଣାମ କରିବା। ଓଁ ସିଦ୍ଧ ଗନ୍ଧର୍ବ ଯକ୍ଷାଦେଇ ଅସୁରେଇ ଅମରୈରପି ସେବ୍ୟମାନ ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ଯାହାଙ୍କୁ ସିଦ୍ଧମାନେ, ଗନ୍ଧର୍ବମାନେ, ଯକ୍ଷମାନେ, ଅସୁରମାନେ, ଅମରମାନେ ସମସ୍ତେ ସେବା କରୁଛନ୍ତି, ସମସ୍ତେ ବନ୍ଦନା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ସେ ଦେବୀଙ୍କି ଆମେ ମଧ୍ୟ ସକ୍ଷମ ଅନୁସାରେ ନମନ ବନ୍ଦନ ପୂଜନ କରୁଛେ। ମା ଆମକୁ ଆମର କାକୁତି ମିନତି କରୁଣା ଗୁହାରି ଶୁଣି ଆମର ଆବଶ୍ୟକତା ପୂରଣ କରିବେ, ଏହା ହିଁ କାମନା। ତ ଆଜି ଯେଉଁ ବଡ଼ ଗର୍ବ ଆଉ ଗୌରବର କଥା ଅଛି ଯେ ଆଜି ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସ। ଅନ୍ତିମ ଦିବସ କାହାର ଅନ୍ତିମ ଦିବସ? ନା ସାଧନା ସଂଗ୍ରାମର ଅନ୍ତିମ ଦିବସ। ଏ ଆରମ୍ଭରୁ ଆଜି ନବଦିନ ଯାବତ୍ ଯଥାବିଧି ଯଥା ସକ୍ଷମ ଉପାସନା କରାଯାଉଥିଲା। ଏଥିରେ ଉପାସନା ଦୁଇ ପ୍ରକାର ଥିଲା। ନିଜର ପୂଜା ପ୍ରକୋଷ୍ଠରେ ଗୁରୁଦେବଙ୍କର ନିର୍ଦ୍ଦେଶ ଆଉ ସଂରକ୍ଷଣରେ ଯଥାବିଧି ମନ୍ତ୍ର ଜପ ସାଧନା ସହିତ ସମଗ୍ର ଦିବସରେ ଦିନଚର୍ଯ୍ୟାର ଯଥାବିଧି ପାଳନ ସହିତ ସାଧକ ସୁଲଳିତ ଏବଂ ସାଧକକୁ ଶୋଭା ପାଉଥିବା ଭଳି ଦିନଚର୍ଯ୍ୟା ଆଚରଣ କରାଯାଉଥିଲା। ଏବଂ ସାନ୍ଧ୍ୟକାଳୀନ ସମୟରେ ଶିବବାବୁଙ୍କ ଦ୍ୱାରା ଆୟୋଜିତ ଏ ଶବ୍ଦ କ'ଣ ସତ୍ସଙ୍ଗର ଆୟୋଜନ କରି ମାନସ ମନ୍ଥନ କରି ସଦ୍ଜ୍ଞାନର ପ୍ରାପ୍ତି, ସଦ୍ଜ୍ଞାନର ଧାରାରେ ନିଜକୁ ପୂତ ପାବିତ ପାବନ କରୁଥିଲେ, ପୂତ ପାବନ କରୁଥିଲେ। ତେଣୁ ଆମେ ଯେଉଁ ଦୁଇ ପ୍ରକାର ସାଧନା, ଦୁଇ ପ୍ରକାର ଥିଲା ଏବେ ଏଇଠି ଦେଖିବାର ଅଛି। ଆମେ ଯେଉଁ ସାଧନା କରୁଥିଲେ କ'ଣ ନା ଶବ୍ଦ ବ୍ରହ୍ମର ସାଧନା। ଆମେ ଜାଣିଛେ ଭଗବାନଙ୍କର ଶରୀର ହେଉଛି ଦୁଇ ପ୍ରକାରରେ, ଶବ୍ଦ ବ୍ରହ୍ମ, ପରମ ବ୍ରହ୍ମ, ଭାର୍ଗବେ ଶାସତନୁ। ଭଗବାନଙ୍କର ଗାୟତ୍ରୀ ମାଙ୍କର ଯେଉଁ ଆମେ ରୂପ ଦେଖୁଛେ, ସେ ଆମେ ସାମ୍ନାରେ କାଗଜ ରୂପ ଅଛି, ପଥର ପ୍ରତିମୂର୍ତ୍ତି ଅଛି, ଏସବୁ ଆମେ ଦେଖୁଛେ। ଆମେ ଯେଉଁ ତାଙ୍କୁ ଗାୟତ୍ରୀ ମାଙ୍କର ମନ୍ତ୍ରକୁ ପଇତା କରି ପିନ୍ଧଛେ, ସେ ସୂତ୍ର ପ୍ରତିମୂର୍ତ୍ତି। ତ ତାଙ୍କୁ ଆମେ ଯେଉଁ ମନ୍ତ୍ର ଜପ କରୁଛେ ସିଏ କ'ଣ ନା ଶବ୍ଦ ରୂପ, ଶବ୍ଦ ପ୍ରତିମୂର୍ତ୍ତି। ତେଣୁ ଭଗବାନଙ୍କ ଶରୀର ଦୁଇ ପ୍ରକାର ଅଛି, ଶବ୍ଦ ବ୍ରହ୍ମ, ପରମ ବ୍ରହ୍ମ। ଭଗବାନଙ୍କର ଦୁଇ ପ୍ରକାର ଅଛି। ଏ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଗଲେ କ'ଣ ହୁଏ ନା ଶବ୍ଦ ବ୍ରହ୍ମକୁ ଯଥାବିଧି ସାଧନା କରି ପରମାତ୍ମାକୁ, ପରମ ବ୍ରହ୍ମକୁ ପ୍ରାପ୍ତ କରାଯାଏ। ତେଣୁ ଶବ୍ଦ ବ୍ରହ୍ମ, ପରମ ବ୍ରହ୍ମ ଭାର୍ଗବୀ ଶାଶ୍ୱତ ତନୁ ଶବ୍ଦ ବ୍ରହ୍ମ ନିଷ୍ଣାତଂ ପରମ ବ୍ରହ୍ମ ଅଧିଗଚ୍ଛ। ଶାସ୍ତ୍ର କଲେ ଶବ୍ଦ ବ୍ରହ୍ମକୁ ଅତିକ୍ରମ କଲେ ଆମେ ପରମ ବ୍ରହ୍ମକୁ ପ୍ରାପ୍ତ କରିପାରିବା। ତ ଯାହା ହଉ, ଆମେ ଯେଉଁ ନବଦିନାତ୍ମକ ସାଧନାରେ ଆଜି ମା ସିଦ୍ଧିଦାତ୍ରୀ ଆସିଛନ୍ତି, ଆପଣମାନେ ତ ବହୁତ ବ୍ୟାପକ କଥା ଶୁଣିବେ। ତ ଆପଣଙ୍କର ଗତକାଲିର ଗୋଟିଏ କଥା ପ୍ରମାଣ ଥିବ, ସ୍ମରଣ ଥିବ ଯେ ସିଦ୍ଧିଦାତ୍ରୀ ପୂର୍ବରେ ମହାଗୌରୀ ଆସିଥିଲେ। କିନ୍ତୁ ମହାଗୌରୀଙ୍କର ପୂର୍ବ ଇତିହାସ ଦେଖିଲେ ମହାଗୌରୀ ହେବା ପୂର୍ବରୁ ସେ ସାଧନାରେ ନିଜକୁ ଏଭଳି ଭାବରେ ସଂଲଗ୍ନ, ତନ୍ମୟ, ତଲ୍ଲୀନ କରିଥିଲେ ଯାହାଦ୍ୱାରା ତାଙ୍କ ଶରୀର ବର୍ଣ୍ଣ କୃଷ୍ଣ ହେଇଯାଇଥିଲା। ନା ଲାବଣ୍ୟ ଥିଲା, ନା ସରସତା ସରଳତା ଥିଲା, ସେ କୃଷ୍ଣ କାୟା ହେଇଯାଇଥିଲେ। ଏବଂ ଯେତେବେଳେ ପରମାତ୍ମା ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱୀକାର କଲେ ସହଧର୍ମିଣୀ ହିସାବରେ, ତାଙ୍କୁ ସିଏ କ'ଣ କଲେ ନା ଗଙ୍ଗା ବାରିରେ ଧୋଇ ଦେଇ ପାବନ ପବିତ୍ର ନୁହେଁ ସୌନ୍ଦର୍ଯ୍ୟର ଅଭିଭୂତ କରି ମହାଗୌରୀ କରି ଗ୍ରହଣ କଲେ। ଏବଂ ତାଙ୍କ ପରେ ହିଁ ସିଦ୍ଧିଦାତ୍ରୀ ଆସିଲେ। ଆମକୁ ସବୁ ଜିନିଷ ତାତ୍ତ୍ୱିକ ଦୃଷ୍ଟିରୁ ବିବେଚନା କଲେ ଜଣାଯିବ ଯେ ଆମେ ସିଦ୍ଧି ପ୍ରାପ୍ତିର ଅଧିକାରୀ ହେବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ତପସ୍ୟା ଦ୍ୱାରା ଆମର ଯେଉଁ ପାପ ତାପକୁ ଜାଳି ପୋଡ଼ି କ'ଣ କରିଦେବା ନା କଳା କରିଦେବା, ଭସ୍ମ କରିଦେବା। ଯେମିତି ଆମେ ଯଜ୍ଞ ସରିଗଲା ପରେ ଯଜ୍ଞ ଭସ୍ମ ଗ୍ରହଣ କରୁଛେ ଏବଂ ତାଠୁ ପ୍ରେରଣା ପାଉଛେ, ଠିକ୍ ସେମିତି ପାପ ତାପକୁ ଆମର ନବଦିନାତ୍ମକ ଯଜ୍ଞ, ଜପ ଯଜ୍ଞ ଦ୍ୱାରା, ଜ୍ଞାନ ଯଜ୍ଞ ଦ୍ୱାରା ଭସ୍ମ କରିଦେଲେ। ଭସ୍ମ କରିଦେଲି ସାରିଲା ପରେ ଆମ ପାଖରେ କ'ଣ ହେବ? ସିଦ୍ଧି ଅଛି, ସିଦ୍ଧି ଦେବେ। ତ ଆମେ ଆଉ ଜଣେ ଆମ ସାଙ୍ଗରେ ଗାୟତ୍ରୀ ମନ୍ତ୍ର ଜପ କରୁଥିଲେ, ଗାୟତ୍ରୀ ମା ବି ସିଦ୍ଧି ଦେବେ। ଏବଂ ଗାୟତ୍ରୀ ମା କଥା ଦେଇଛନ୍ତି ଆପଣମାନଙ୍କୁ। କ'ଣ ହେଇଛନ୍ତି ନା ଅକ୍ଷରାଣ ତୁ ଗାୟତ୍ରୀ ଗୁମ୍ଫନ ଅସ୍ତି ତଦ୍ ବିଧାମ ଭବନ୍ତି ଜାଗୃତ ଯେନା ସର୍ବା ଗୁହ୍ୟାସ୍ତୁ ଗ୍ରନ୍ଥୟୋ। ଗାୟତ୍ରୀ ମନ୍ତ୍ର ଗୁଡ଼ିକର ଗୁମ୍ଫନ ଗଠନ ଏଭଳି ଭାବରେ ହେଇଛି, ତାକୁ କ୍ରମବଦ୍ଧ ଉଚ୍ଚାରଣ କଲେ ଅନନ୍ତ ଶକ୍ତି, ଅଦ୍ଭୁତ ଶକ୍ତି ଉତ୍ପନ୍ନ ହୁଏ। ଗ୍ରନ୍ଥି ଗୁଡ଼ିକ ଯେଉଁ 108 ଚକ୍ର କହୁଥିଲେ, ଉପତ୍ୟକା କହୁଥିଲେ, ମାତୃକା କହୁଥିଲେ, କେଉଁଠି ନବଚକ୍ର, ଅଷ୍ଟଚକ୍ର ସବୁ ଇଏ ଜାଗୃତ ହେଇଯାନ୍ତି। ଜାଗୃତ ଗ୍ରନ୍ଥୟା ସୂକ୍ଷ୍ମା ସାଧକ ମାନସେ ଦିବ୍ୟ ଶକ୍ତି ସମୁଦ୍ଭୂତି କ୍ଷିପ୍ର କୁର୍ବନ୍ତି ସଂଶୟ। ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକ ଆପଣ ବାରମ୍ବାର ଜପ କରିବା ଦ୍ୱାରା ଶରୀର ମଧ୍ୟସ୍ଥ ବିଭିନ୍ନ ଗ୍ରନ୍ଥି ଗୁଡ଼ିକର ଦବାବ ପଡ଼ୁଥିଲା, ଟାଇପରାଇଟର ଭଳି ବିଭିନ୍ନ ପ୍ରକାର ସ୍ୱର୍ଗୀୟ ଯେଉଁ ଆମେ ରସ ବୈଜ୍ଞାନିକ ଭାଷାରେ ଯେଉଁ ହାରମୋନ୍ସ, ଏନ୍ଜାଇମ୍ସ କହୁଛେ, ଜୀବନ ରସ କହୁଛେ, ଏଗୁଡ଼ିକ ଜାଗ୍ରତ ହେଉଥିଲା। ଏବଂ ହେଲା ପରେ କ'ଣ ହେଇଛି ନା ଫାଇନାଲି ମା କହିଲେ ଜନୟନ୍ତି କୃତାଙ୍ଗ ପୁଂସା ମେତ ବୈ ଦିବ୍ୟ ଶକ୍ତୟୋ ବିବିଧାନ ବୈ ପରିଣାମାନ ଭବ୍ୟାନ ମଙ୍ଗଳ ପୁରିତାନ। ଏଇ ଯେଉଁ ଶକ୍ତି ଉତ୍ପନ୍ନ ହେଲା, ଏଇ ଦିବ୍ୟ ଶକ୍ତି ଗୁଡ଼ିକ ମନୁଷ୍ୟ ପାଇଁ ନାନା ପ୍ରକାର ମଙ୍ଗଳ ଆଉ ସୁନ୍ଦର ଫଳ ପ୍ରଦାନ କରନ୍ତି। ଜନୟନ୍ତି କୃତେ ପୁଂସାମ ଏତା ବୈ ଦିବ୍ୟ ଶକ୍ତି। ଏ ସମସ୍ତ ଦିବ୍ୟ ଶକ୍ତି ଯେଉଁଗୁଡ଼ିକ ଜପ ଦ୍ୱାରା ସଂଗ୍ରହ କରିଛନ୍ତି, ଏମାନେ କ'ଣ କରନ୍ତି ନା ବିବିଧାନ ବୈ ପରିଣାମାନ, ବିଭିନ୍ନ ପ୍ରକାରର ପରିଣାମ, ମଙ୍ଗଳମୟ ପରିଣାମ ବାତାବରଣ ଉତ୍ପନ୍ନ କରନ୍ତି, ଯାହା ଶରୀର ପାଇଁ, ମନ ପାଇଁ, ପରିବାର ପାଇଁ, ବାତାବରଣ ପାଇଁ, ଭଗବାନ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଇଏ ନିଶ୍ଚୟ। କିନ୍ତୁ ପ୍ରସଙ୍ଗ କ୍ରମେ ଯେତେବେଳେ ଆମେ ଆସି ପହଞ୍ଚିଛେ ଆଜି ସିଦ୍ଧିଦାତ୍ରୀଙ୍କ ପାଖରେ, ସିଦ୍ଧି ଆମେ ସିଦ୍ଧି କ'ଣ ଜାଣିଛେ? ସିଦ୍ଧି କ'ଣ? ଆମେ ସିଦ୍ଧି କାହାକୁ ସିଦ୍ଧି କହୁ? ଆମେ ସିଦ୍ଧି ଆପଣମାନେ ଜାଣିଛନ୍ତି, ସିଦ୍ଧି ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ। ଆମେ ସମସ୍ତେ ଆଖିରେ ଦେଖିଛୁ, ଯଦି ମୁଁ କାନରେ ଦେଖିବି ତାହେଲେ ସେଟା ଗୋଟେ କହିବା ଗୋଟେ ସିଦ୍ଧି ହେଇଯାଇଛି। ସିଦ୍ଧିକୁ ଶଙ୍କରାଚାର୍ଯ୍ୟ ବ୍ୟାଖ୍ୟା କରି କହିଲେ ଆଶ୍ଚର୍ଯ୍ୟମ ଅଦୃଷ୍ଟ ପୂର୍ବମ ଅଦ୍ଭୁତମ ଅକସ୍ମାତ ଦୃଶ୍ୟମାନ ତେନ ତୁଲ୍ୟମ ଆଶ୍ଚର୍ଯ୍ୟବତ୍ ଆଶ୍ଚର୍ଯ୍ୟମ ଇତି ଏବ। ଅର୍ଥାତ୍ ଯାହା ଆମେ କେବେ ଦେଖିନାହୁଁ, ଅଦୃଶ୍ୟ ପୂର୍ବମ, ହଠାତ୍ ଦେଖିଲୁ। ଆମେ 4 ଗୋଡ଼ିଆ ବାଘ ଆଜି ପର୍ଯ୍ୟନ୍ତ ଦେଖିଛେ, 3 ଗୋଡ଼ିଆ ବାଘ ଦେଖିବା ଆଶ୍ଚର୍ଯ୍ୟ ଲାଗିବ। ଆମେ ହାତୀ ଦେଖିଛେ, ହାତୀର ସିଂହ, ହଠାତ୍ ବଡ଼ ବଡ଼ ସିଂହ ଥିବା ହାତୀ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଏଇଟା ହେଉଛି ଅଦୃଷ୍ଟ ପୂର୍ବମ। ଆମେ କେବେ ପୂର୍ବ ଦେଖିନାହୁଁ, ଅଦ୍ଭୁତ ଅତୀତରେ ଭୂତରେ କେବେ ଦେଖିନାହୁଁ, ଆମେ ବର୍ତ୍ତମାନ ଦେଖିବା। ଅର୍ଥାତ୍ ଏଭଳି ମାନବୀୟ କ୍ଷମତା ଯାହା ମଣିଷର କ୍ଷମତା ବାହାରେ, ଆମ ଜ୍ଞାନ ପରିସର ବାହାରେ, ତାକୁ ଆମେ କ'ଣ କରୁନା, ଯେତେବେଳେ ସେଇ ଶକ୍ତି ଆପଣଙ୍କ ମାନଙ୍କ ପାଖରେ ତିତିକ୍ଷାର ଶକ୍ତି, ଅନ୍ୟାନ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି ଶକ୍ତି ଆସିବ, ତାକୁ ଆମେ ସିଦ୍ଧି ବୋଲି କହିବା। ଗୁରୁଦେବ ଉଚ୍ଚସ୍ତର କଥା, ଗୁରୁଦେବଙ୍କ ମତ, ଗୁରୁଦେବ କ'ଣ କହିଲେ ନା ୟାକୁ ବୈଜ୍ଞାନିକ କଥାରୁ ଉଦ୍ଧାର କରିବା ସିଦ୍ଧି କହିଲେ ESP। ଗୁରୁଦେବଙ୍କ କଥା ESP ଲେଖିଛନ୍ତି, extra sensory perception. Extra sensory perception that is କ'ଣ ଅଛି ନା ability to receive information not through the 5 physical senses but through the mind. This is known as sixth sense. ଅର୍ଥାତ୍ ଯେଉଁ 5ଟି ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନକୁ ଆମେ ସଂଗ୍ରହ କରୁ, ତାକୁ ଆମେ ସମସ୍ତେ ଜାଣିଛେ, ଆଖି ଦ୍ୱାରା ଦେଖୁ, କାନ ଦ୍ୱାରା ଶୁଣୁ। କିନ୍ତୁ କୌଣସି ଜ୍ଞାନ ଇନ୍ଦ୍ରିୟ ସାହାଯ୍ୟରେ ଯଦି ଆମେ ଦିବ୍ୟ ଶକ୍ତିକୁ ସଂଗ୍ରହ କରୁ, ଗ୍ରହଣ କରିପାରୁ, ତାହେଲେ ଆମକୁ କ'ଣ କହିବୁ ନା ସିଦ୍ଧି। ତାକୁ ଆମେ କ'ଣ କହୁଛେ ନା ଗୁରୁଦେବ ତାଙ୍କୁ ଲେଖିଛନ୍ତି ମେଡ଼ିକାଲ ସାଇନ୍ସ ଆଧାରରେ ESP ହେଉଛି ଏକ୍ସଟ୍ରା ସେନ୍ସରି ପରସେପସନ୍ ବା ପାରାନର୍ମାଲ ଏବିଲିଟି ଆମେ ତାକୁ କହିବା। ESP ମାନେ ପାରାନର୍ମାଲ, ନର୍ମାଲ ଏବିଲିଟିରୁ ଟିକେ ଉପରେ, ଯେମିତି ଟେଲିପାଥି ହେଲା, କ୍ଲିୟର ଭୋଇଆନ୍ସ ହେଲା, ପ୍ରିକଗ୍ନିସନ୍ ହେଲା, ଏଗୁଡ଼ିକ ଆମେ ବିଭିନ୍ନ ପ୍ରକାର କଥା ଆମେ ଯେଉଁ ଯାହା ଅନୁମାନ କରୁଛେ, ଏଗୁଡ଼ିକ ସିଦ୍ଧି ସ୍ତରରେ ଅଛି। ଏ ଗୁରୁଦେବ ମତ ଦେଇଛନ୍ତି। କିନ୍ତୁ ଆମେ ଯେଉଁ ମା ସିଦ୍ଧିଦାତ୍ରୀଙ୍କର କଥା ହେଉଛେ, ଆମେ ଛୁଆବେଳୁ ଗୋଟିଏ କଥା ଶୁଣି ଆଣିଛେ ଯେ ଆମେ ସିଦ୍ଧି ଜାଣିଛେ, ସିଦ୍ଧିର ଅନେକ ପ୍ରକାର ଆମେ ଜାଣିଛେ, ସିଦ୍ଧି ଅନେକ ପ୍ରକାରର ସିଦ୍ଧି ଅଛି। ଆମେ ତ ସମସ୍ତ ମୁଖ ମୋହ ଜିଭ ସାମ୍ନାରେ ଅଛି, ଅଣିମା ମହିମା ଗରିମା ଲଘିମା ପ୍ରାପ୍ତି ପ୍ରକାମ୍ୟ ଈଶିତ୍ୱ ବଶିତ୍ୱ, ଇଏ ସିଦ୍ଧି ଆମ ପାଖରେ ସମସ୍ତ ପାଖରେ ଅଛି। କିନ୍ତୁ ମାଆଙ୍କ ପାଖରେ ଯେଉଁ ସିଦ୍ଧି ଜାତି ଆଜି ଆସିବେ, ଇଏ ସେତିକି ନୁହେଁ, ଆହୁରି ଅଧିକା ସିଦ୍ଧି ଦେଇପାରନ୍ତି। ଇଏ 18ଟି ସିଦ୍ଧି ଦେଇପାରନ୍ତି। ଯେମିତି ଅଣିମା ହେଲା, ଲଘିମା ହେଲା, ପ୍ରାପ୍ତି ମାନେ ପ୍ରାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱ, ବଶିତ୍ୱ, ସର୍ବ କାମ ବସାଇତା, ସର୍ବଜ୍ଞତ, ଦୂରଶ୍ରବଣ, ପରକାୟା ପ୍ରବେଶନ, ବାକ୍ସିଦ୍ଧି, କଳ୍ପବୃକ୍ଷ, ସୃଷ୍ଟି, ସଂହାର କାରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନାୟକତ୍ୱ, ଭାବନା, ଆଉ ଅସମ୍ଭାବ ସିଦ୍ଧି। ସିଦ୍ଧି 18ଟି ସିଦ୍ଧି ସେ ଦେଇପାରନ୍ତି। ଯେମିତି ଆମେ 18ଟି ଯେଉଁ ସତ୍ସଙ୍କଳ୍ପ ଅଧ୍ୟୟନ କରୁଛେ, ଏଗୁଡ଼ିକ ସେମିତି 18 ସିଦ୍ଧି ଦେଲା ବାଲା ମା ସିଦ୍ଧିଦାତ୍ରୀ, ଇଏ 8 ସିଦ୍ଧି ଦିଅନ୍ତି ନାହିଁ। କିନ୍ତୁ ଗୁରୁଦେବ ଯେଉଁ କଥା ଆମକୁ କହିଲେ, ଇଏ ସିଦ୍ଧି କେତେବେଳେ ଆସିବ ନା ଆମେ ମହାଗୌରୀ ପାର କଲା ପରେ। ଲଜିକାଲି ମହାଗୌରୀ ଅର୍ଥାତ୍ ଆମେ ସାଧନା ସିଦ୍ଧ ହେଇକି ପରିଷ୍କାର ହେଲେ ଏବଂ ସାଧନାକୁ ଶିବଙ୍କ ହାତରେ ସମର୍ପଣ କଲେ, ଅର୍ଥାତ୍ କ'ଣ ନା ଜନକଲ୍ୟାଣ ଦିଗରେ, ମାନବ କଲ୍ୟାଣ ଦିଗରେ, ବିଶ୍ୱ କଲ୍ୟାଣ ଦିଗରେ ନିୟୋଜନ କଲେ, ବିନିଯୋଗ କଲେ ହିଁ ସେ ଅସମ୍ଭବ ସିଦ୍ଧି ଆମକୁ ପ୍ରାପ୍ତି ହେବ। ଏବଂ ଗୁରୁଦେବ ଅନେକ ପ୍ରକାର ସିଦ୍ଧି ଲେଖିଛନ୍ତି, ଅନେକ ପ୍ରକାର ସିଦ୍ଧି ଅଛି। ଗୋଟିଏ ସିଦ୍ଧି ହେଲା ପରକାୟା ପ୍ରବେଶ ସିଦ୍ଧି, ଜଳାଦିରେ ଅସଂଯମ ସିଦ୍ଧି, ମାନେ ଜଳରେ ଆମେ ଅସଙ୍ଗ ବୁଡ଼ିଯିବା ନାହିଁ, ଭାସୁଥିବା, ବୁଲୁଥିବା, ଚାଲୁଥିବା, ଉତ୍କ୍ରାନ୍ତି ଉପରକୁ ଉଠିପାରିବା, ଜଳ ନା ନିଜେ ଅଗ୍ନି ବାହାର କରିପାରିବା, ଦିବ୍ୟ ଶ୍ରବଣ ଦେବତା ଗନ୍ଧର୍ବମାନଙ୍କର କଥା ଶୁଣିପାରିବା, ଆକାଶରେ ସ୍ୱଇଚ୍ଛାରେ ଗମନ କରିବା, ପ୍ରକାଶ ଆବରଣ କ୍ଷୟ କରିବା, ମାନେ ଯେଉଁଠି ଆଲୋକ ଅଛି ତାକୁ ବନ୍ଦ କରି ଦିନକୁ ରାତି କରିଦେବା, ଏବଂ ଭୂତ ଇଏ ପଞ୍ଚ ମହାଭୂତକୁ ଜୟ କରିବା। ଭୂତ ଜୟ ମାନେ କ'ଣ? ଆମେ ପାଣିରେ ବୁଡ଼ୁଛେ, ଚାହିଁଲେ ମାଟି ଭିତରେ ବି ପାଣି ଭଳିଆ ବୁଡ଼ିଯିବ। ଭୂତର କୌଣସି ଶକ୍ତି, ପଞ୍ଚଭୂତର କୌଣସି ପ୍ରତିରୋଧକ ଆମ ପ୍ରତି ରହିବ ନାହିଁ। ଏ ସମସ୍ତ ସିଦ୍ଧି ଅଛି ଏବଂ ଆହୁରି ଅନେକ ପ୍ରକାରର ସିଦ୍ଧି ଅଛି। ଲେଖିଛନ୍ତି, ସାଇଣ୍ଟିଫିକ୍ ସିଦ୍ଧି ଅଛି। କିନ୍ତୁ ଏ ସିଦ୍ଧି ଗୁଡ଼ିକ ଅଛି, ଏ ସିଦ୍ଧି କେମିତି ହୁଏ, ଏ ସିଦ୍ଧିର ରହସ୍ୟ କ'ଣ, କାହିଁକି ସିଦ୍ଧି ହୁଏ? ଗୁରୁଦେବ ତାର ଯେଉଁ ଗାୟତ୍ରୀ ଆମେ ଯେଉଁ ପଢ଼ୁଛେ, ଯେଉଁ ଗାୟତ୍ରୀ ପଢ଼ୁଛେ, ଗାୟତ୍ରୀ ଆଧାରରେ ସିଦ୍ଧି କେମିତି ହୁଏ ମୁଁ ଆପଣଙ୍କୁ ବୁଝାଉଛି। ଗୁରୁଦେବ ଯାହା ଲେଖିଛନ୍ତି ଯେ ଆମେ ଜାଣିଛେ ଶରୀରର ବିଭିନ୍ନ ପ୍ରକାର ଶରୀର ଆମ ପାଖରେ ଅଛି। ଆମେ ଆମ ଏ ଶରୀରକୁ ଅନେକ ବିଭାଗରେ ଭାଗ କରାଯାଇଛି। ବିଭିନ୍ନରେ ଆମ ପାଖରେ 7 ପ୍ରକାର ଶରୀର ଅଛି, ଆମେ ଜାଣିଛେ। ସୂକ୍ଷ୍ମ ଶରୀର, ତତ୍ତ୍ୱ ଶରୀର, ପ୍ରାଣ ଶରୀର, ଜ୍ଞାନ ଇନ୍ଦ୍ରିୟ ଶରୀର, କର୍ମେନ୍ଦ୍ରିୟ ଶରୀର, ତନ୍ମାତ୍ରା ଶରୀର, 4 ଅନ୍ତଃକରଣ ଶରୀର, ଆକାଂକ୍ଷା ସବୁ ଆକାଂକ୍ଷା ସଂସ୍କାର, ଏମିତି ଆମେ କହୁଛେ। ୟା ମିଶ୍ରଣରେ ସୂକ୍ଷ୍ମ ଶରୀର, ତତ୍ତ୍ୱ, 5 ତତ୍ତ୍ୱ, 5 ପ୍ରାଣ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ତନ୍ମାତ୍ରା, 4 ଅନ୍ତଃକରଣ, ଆକାଂକ୍ଷା ସଂସ୍କାର, ଏମାନଙ୍କ ମିଶ୍ରଣରେ। ଏବଂ ସେମିତି କ'ଣ ଅଛି ଆମ ଭୌତିକ ଶରୀର, ଆକାଶ ଶରୀର, ସୂକ୍ଷ୍ମ ଶରୀର, ମାନସ ଶରୀର, ଆତ୍ମ ଶରୀର, ବ୍ରହ୍ମ ଶରୀର, ନିର୍ବାଣ ଶରୀର। ଏବଂ ଆୟୁର୍ବେଦରେ ମଧ୍ୟ ଶରୀରରେ 7 ଲୋକ ଅଛି, 7 ପ୍ରକାର ଜିନିଷ ମିଶିଛି। ରସ, ରକ୍ତ, ମାଂସ, ମଜ୍ଜା, ଅସ୍ଥି, ମେରୁ, ଶୁକ୍ର। ଏବଂ ମାନବ ଶରୀର ହିସାବରେ ଅଲଗା ଦିଗ ଯେ ଗଠନ ଦୃଷ୍ଟିରୁ ଅସ୍ଥି ଶରୀର, ମାଂସ ଶରୀର, ନାଡ଼ୀ ଶରୀର, ସଂରକ୍ଷଣ ଶରୀର, ଲସିକା ଶରୀର, ନଳିକା ଶରୀର, ଚର୍ମ ଶରୀର। ଅର୍ଥାତ୍ ଗାୟତ୍ରୀ ମନ୍ତ୍ର 7 ବ୍ୟାହୁତି ସହିତ ଏଗୁଡ଼ିକ ସବୁ 7 7 ଶରୀର। ଏବଂ ବ୍ରହ୍ମାଣ୍ଡର ଭଗବାନଙ୍କ ମଧ୍ୟ ଶରୀର 7 ଭାଗରେ ଗାୟତ୍ରୀ ମାଙ୍କର ମଧ୍ୟ। ପ୍ରଥମ ବା ଡିଭାଇନ୍ ଦୈବ, ଦ୍ୱିତୀୟ ସୃଷ୍ଟିର ପ୍ରଥମ ଜୀବ ମନାଡ଼ିକ, ତାପରେ ଆଟମ୍ ପରମାଣୁ, ତାପରେ ଆତ୍ମିକ ଯେଟା ଆମେ କହୁଛେ ସ୍ପିରିଚୁଆଲ, ମାନସିକ ମେଣ୍ଟାଲ, ସୂକ୍ଷ୍ମ ଆଷ୍ଟ୍ରାଲ, ଭୌତିକ ଫିଜିକାଲ। ଯେମିତି ଗୀତାରେ ଦିବ୍ୟ କ'ଣ ଜନ୍ମ କର୍ମ ଚମେ ଦିବ୍ୟ, ଭଗବାନଙ୍କ ଶରୀର ମଧ୍ୟ ଏମିତି। ତ ଏଗୁଡ଼ିକରେ ଆମର ଜାଣିବାର ଦରକାର କିଛି ନାହିଁ, ଏଗୁଡ଼ିକ ଆମ ଶରୀର ଭିତରେ ଅଛି। ବେଶୀ ଜ୍ଞାନ ହେଲେ ଜାଣିବା, ଆମକୁ ଜାଣିବାର ଅଛି ଚେତନା ଯେ ଆମେ କେମିତି ସିଦ୍ଧି ହେଉଛି। ଅର୍ଥାତ୍ ଗୁରୁଦେବ ଲେଖିଛନ୍ତି ଆମେ ଭୂଲୋକ, ଭୁବଲୋକ, ସ୍ୱଲୋକ ସହିତ ଆମେ ଦୈନନ୍ଦିନ ଜୀବନରେ ପରିଚିତ। ଭୂଲୋକ, ଭୁବଲୋକ ମାନେ ପଦାର୍ଥର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା କିମ୍ବା ଗଭୀରତା ଅଛି। ଆମେ ଯେତିକ ଜିନିଷ ଏବେ ଦେଖିଛେ 3 ପ୍ରକାର ଉଚ୍ଚତା ଅଛି, ମୋଟେଇ ଅଛି ଏବଂ ଗଭୀରତା। ଉଚ୍ଚତା, ଗଭୀର, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିମ୍ବା ଗଭୀରତା। ଏହାକୁ ଯେଉଁ 3 ଡାଇମେନସନ୍ ଆମେ ଦେଖୁଛେ, ଏପର୍ଯ୍ୟନ୍ତ ଆମର ଏ ଜୀବର ସୃଷ୍ଟିର ସବୁ ଜୀବର ଗତାଗତ ସେତିକି। ଯେତେବେଳେ ସିଦ୍ଧି ଆସିବ ସାଧନା ଦ୍ୱାରା ଭୂଲୋକ, ଭୁବଲୋକ, ସ୍ୱଲୋକ ଭିତରେ ଇଏ ସବୁ ଦୃଶ୍ୟମାନ ସ୍ପର୍ଶ। ଯେତେବେଳେ ଚତୁର୍ଥ ଲୋକ ଆସିବ ମହଲୋକ, ଇଏ ସୂକ୍ଷ୍ମ ଲୋକ, ଭୌତିକ ଆତ୍ମିକର ମଧ୍ୟବର୍ତ୍ତୀ। ସାମାନ୍ୟ ଜଗତରେ ମଣିଷ ରହନ୍ତି, ଆପଣ ଜାଣିଛନ୍ତି। ସୂକ୍ଷ୍ମ ଜଗତରେ ସିଦ୍ଧ ପୁରୁଷ ରହନ୍ତି ଏବଂ ଦେବଲୋକରେ ଦେବତା ରୁହନ୍ତି। ଭୂ ଭୁବ ସ ହେଉଛି ଭୌତିକ ଲୋକ ଏବଂ ମହ ହେଉଛି ଭୌତିକ ଆଉ ଆତ୍ମିକ ମଧ୍ୟବର୍ତ୍ତୀ ଲୋକ ଏବଂ ଜନତପ ହେଉଛି ସତ୍ୟ ଲୋକ। ଏଇ ଲୋକ ଗୁଡ଼ିକ ଆମେ ତଳକୁ ଛାତ ଘରରେ ଛାତ ପଡ଼ିଲା ଭଳିଆ ଆକାଶରେ ଉପରକୁ ଉପରକୁ ନାହିଁ। ଗୁରୁଦେବ ଲେଖିଛନ୍ତି ଇଏ ନିଜ ଶରୀରର ଅନ୍ତସ୍ଥ ଗଭୀରତାକୁ ଯାଇଛି। ଯତ ଗତ୍ବା ନ ନିବରତନ୍ତେ ତଦ୍ଧାମଂ ପରମଂ ମମ। ଯେଉଁ ସୂକ୍ଷ୍ମତାକୁ ପହଞ୍ଚିଲେ ଆମ ଆସିପାରିବା ନାହିଁ ବା ଆସିବାର ପ୍ରୟୋଜନ ହେବ ନାହିଁ, ତାକୁ କ'ଣ କୁହାଯାଏ ନା ବ୍ରହ୍ମଲୋକ। ସେ ବ୍ରହ୍ମଲୋକ ବା ସତ୍ୟଲୋକ ଇଏ ଗାୟତ୍ରୀ ମନ୍ତ୍ରର ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟରେ। ତ ଆମେ ଯେଉଁ 3 ଡାଇମେନସନ୍, ଯେତେବେଳେ 4 ଡାଇମେନସନ୍ ଆସିବ, ଆପଣଙ୍କୁ ଗୋଟେ ମୁଁ ଫଟୋ ଦେଖେଇବି। ଚତୁର୍ଥ ଆୟାମ, ଏଠି ଥ୍ରୀ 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 ଡାଇମେନସନ୍, 3 ଆୟାମ, 3 ଆୟାମ, ଚତୁର୍ଥ ଆୟାମ। ଯେତେବେଳେ ଫଟୋ ଆପଣ ଫଟୋଟା ଦେଖିଲେ ଜଣକୁ ଚିହ୍ନିବେ, ତା ମୋଟେଇ, ତା ଉଚ୍ଚତା, ତା ଗଭୀରତା କହିବେ। ଯଦି ଫଟୋକୁ ଆମେ ପଚାରିବା ଏଇଟା କେବେ ଉଠା ହେଇଥିଲା, ଫଟୋ ଦେଖି ଆପଣ କହିପାରିବେନି। କ୍ୟାମେରାମ୍ୟାନ୍ କିଆଡ଼େ ମୁହଁ କରୁଥିଲା ଆପଣ କହିପାରିବେନି, ମୁଁ କହିପାରିବିନି, କେହି କହିପାରିବେନି। ଅର୍ଥାତ୍ ସମୟ ଆଉ କାଳ ଆଉ ଦିଗ ସହିତ ସମ୍ପୃକ୍ତିକୁ ଆମେ ଜାଣିପାରୁନାହୁଁ। ଯେତେବେଳେ 4 ଡାଇମେନସନ୍ ଆସିବ ସେତେବେଳେ ସମୟ, କାଳ, ଦିଗକୁ ଆମେ ଜାଣିପାରିବା। ଇଏ ହେଉଛି କ'ଣ ନା ଆମେ ସିଦ୍ଧି। ଇଏ ହେଉଛି ମହଲୋକ ପର୍ଯ୍ୟନ୍ତ। ତାପରେ ଜନ ତପ ସତ୍ୟ, ଇଏ ବିଶୁଦ୍ଧ ଲୋକ। ଇଏ ବଡ଼ ବୈଜ୍ଞାନିକ ଭାବରେ କଠିନ। ଗୁରୁଦେବଙ୍କର ନିର୍ଣ୍ଣୟ ବହୁତ କଠିନ ଏବଂ ଗୁରୁଦେବଙ୍କର ଅଷ୍ଟସିଦ୍ଧିକୁ ବୁଝିବାର ଆପଣଙ୍କର ଆଧ୍ୟାତ୍ମିକ ବୟସ ହେଇନାହିଁ। ଆମେ ଯେଉଁ ଗୁରୁଦେବ ଅଷ୍ଟସିଦ୍ଧି ଲେଖିଛନ୍ତି, ଗୁରୁଦେବଙ୍କର ଅଷ୍ଟସିଦ୍ଧି ଲେଖିବାର ଆଧ୍ୟାତ୍ମିକ ବୟସ, ଏମିତି ବୟସ 90 ହେଇଛି, ଆଧ୍ୟାତ୍ମିକ ବୟସ ହେଇନାହିଁ। ତ ଯାହା ହଉ ସିଦ୍ଧିଦାତ୍ରୀ ଅଛନ୍ତି, ସିଦ୍ଧିଦାତ୍ରୀ ଏତେ ସିଦ୍ଧି ଦେବେ, ଆମେ ସେ ସିଦ୍ଧିକୁ କେତେ ମାତ୍ରା ପାଇବା? ଗୁରୁଦେବ କହିଲେ ଏଇ ଅଷ୍ଟସିଦ୍ଧି ଆମକୁ ମିଳିବ। ଆମକୁ ଗାୟତ୍ରୀ ମା ଏତିକି ଅଷ୍ଟସିଦ୍ଧି ଦିଅନ୍ତୁ। କ'ଣ ଅଷ୍ଟସିଦ୍ଧି ନା ଗୁରୁଦେବ ଯାହା ନିର୍ଣ୍ଣୟ କରିଛନ୍ତି, ଜନ୍ମସିଦ୍ଧି, ଶବ୍ଦସିଦ୍ଧି, ଶାସ୍ତ୍ର ସିଦ୍ଧି, ଆଧିଦୈବିକ ତାପ ସହନ ସିଦ୍ଧି, ଆଧ୍ୟାତ୍ମିକ ତାପ ସହନ ସିଦ୍ଧି ଏବଂ ଆଧିଭୌତିକ ତାପ ସହନ ସିଦ୍ଧି, ବିଜ୍ଞାନ ଶକ୍ତି ସିଦ୍ଧି, ବିଦ୍ୟା ଶକ୍ତି ସିଦ୍ଧି। ଏହି 8 ସିଦ୍ଧି ସାଧକକୁ, ଗାୟତ୍ରୀ ସାଧକକୁ ଦୈନନ୍ଦିନ ଜୀବନରେ ହର ଭର ପ୍ରାପ୍ତ ହେଉଛି ଏବଂ ପ୍ରାପ୍ତ ହୋଇକି ରହିବ। ଅନ୍ୟ ଆମେ କଳି ଯେତେବେଳେ ଗାୟତ୍ରୀ ମହାବିଜ୍ଞାନ ପଢ଼ୁଛନ୍ତି, ତୃତୀୟ ଭାଗରେ ଗାୟତ୍ରୀ ମନ୍ଦିର ଲେଖା ହେଇଛି, କଳି କଳଉ ଯୁଗେ ମନୁଷ୍ୟାଣା ଶରୀରାଣାଂ ହି ପାର୍ବତୀ ପୃଥିତତ୍ତ୍ୱ ପ୍ରଧାନାନି ଜନାସ୍ତେବ ଭବିଷ୍ୟନ୍ତି। କଳିଯୁଗରେ ମଣିଷମାନଙ୍କର ଶରୀରରେ ପୃଥିତତ୍ତ୍ୱ ପ୍ରଧାନ। ହନୁମାନ କେମିତି ଉଡ଼ିଗଲେ? ଗୁରୁଦେବ ଲେଖିଛନ୍ତି କାହିଁକି ଯୁଗରେ ବିଭିନ୍ନ ଯୁଗରେ ବିଭିନ୍ନ ଅନ୍ୟ କେହି ଉଡ଼ି, ବୈଜ୍ଞାନିକ କାରଣ ଗୁରୁଦେବ ନିର୍ଣ୍ଣୟ କରିଛନ୍ତି। କିଏ ଭୂତ ପ୍ରେତ ମନ୍ତ୍ର ଆଶୀର୍ବାଦ ସେ ସ୍ୱୀକାର କରିନାହାନ୍ତି। ସାଇଣ୍ଟିଫିକାଲି କ'ଣ ପ୍ରୁଭ୍ କରାହେଇଛି, ଆଧ୍ୟାତ୍ମିକବାଦରେ କ'ଣ ପ୍ରମାଣ କରାହେଇଛି। ଅର୍ଥାତ୍ ବିଭିନ୍ନ ଯୁଗରେ, ସତ୍ୟ ଯୁଗରେ ଆକାଶ ତତ୍ତ୍ୱ ପ୍ରଧାନ, ତ୍ରେତା ଯୁଗରେ ଅଗ୍ନିତତ୍ତ୍ୱ ପ୍ରଧାନ, ଦ୍ୱାପର ଯୁଗରେ ଜଳତତ୍ତ୍ୱ ପ୍ରଧାନ, ବାୟୁ ସମସ୍ତ ଯୁଗରେ ସମାନ ମାତ୍ରାରେ ଥିଲା ଏବଂ କଳି ଯୁଗରେ ପୃଥିତତ୍ତ୍ୱ ପ୍ରଧାନ। ତେଣୁ ଏଠି ସୂକ୍ଷ୍ମ ସିଦ୍ଧି ମିଳିପାରିବ ନାହିଁ, ଅଷ୍ଟସିଦ୍ଧି ନବନିଧି ଏସବୁ ମିଳିପାରିବ ନାହିଁ। କ'ଣ ସିଦ୍ଧି ମିଳିବ ନା ଯେତିକି ସିଦ୍ଧି ଆପଣଙ୍କ ତନ୍ମାତ୍ରା ସିଦ୍ଧି ଦିଆହେଇଛି ମନୋମୟ କୋଷର ଜାଗରଣରେ ଏବଂ 5 କୋଷ ଅନାବରଣରେ ଯେଉଁ ଶରୀରର ସୂକ୍ଷ୍ମତା ମିଳିବ, ତା ଦ୍ୱାରା ଯେଉଁ ସିଦ୍ଧି, ସିଏ ବି ଋଦ୍ଧି ସିଦ୍ଧି ଭଳିଆ କାମ କରିବ। କିନ୍ତୁ ଦୁଃଖର କଥା, ଗୁରୁଦେବଙ୍କ ପରେ ଆମ ଭିତରେ ଜଣେ ବି କେହି କରିପାରିନଥିବାର ମୁଁ ଜାଣିନାହିଁ। ଆପଣଙ୍କ ଭିତରେ କାହାର ଥିବ ମୁଁ ଜାଣିନାହିଁ। ତେଣୁ ଏ ଅଷ୍ଟସିଦ୍ଧି ପ୍ରାପ୍ତ କରିବା ପାଇଁ ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ସିଏ ବର୍ତ୍ତମାନ ବର୍ଣ୍ଣନା ହେଇ ରହିଯାଇଛି। ଆମକୁ ବାସ୍ତବରେ କ'ଣ କରିବା ନା ଯେଉଁ ଅଷ୍ଟସିଦ୍ଧି ଗୁରୁଦେବ ପାଇଁ ନିର୍ଦ୍ଧାରଣ 2ଟା ଅଷ୍ଟସିଦ୍ଧି, ଗୋଟିଏ ଅଷ୍ଟସିଦ୍ଧି ଆଲୋଚନା ହେଉନାହିଁ। ଯଦି ଆପଣଙ୍କର ବ୍ରହ୍ମଜ୍ଞାନ ହେବ, ତାକୁ କୌଣସି ହିସାବରେ ବୁଝିପାରିବାର କଥା ନାହିଁ, ଗପ ଭଳିଆ ଲାଗିବ ସେ ବୁଝିବାର। ସେ ଅଷ୍ଟସିଦ୍ଧି ଆଲୋଚନା ଯେଉଁ କରାଗଲା ନାହିଁ। ଯଦି ଆମେ ବୟସ ସେମିତି ବଢ଼ିବା ତାହେଲେ ଆମେ ହେବ। ଏବେ ଜନ୍ମସିଦ୍ଧି କହିଲେ, ଜନ୍ମସିଦ୍ଧି ଯେତେବେଳେ ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ଆପଣଙ୍କୁ ହେଇଯିବ, ସେତେବେଳେ ଆମକୁ କ'ଣ ହେବ ନା ପୂର୍ବ ଜନ୍ମର ସ୍ଥିତି ଆମକୁ ଜ୍ଞାନ ହେଇଯିବ। ପୂର୍ବଜନ୍ମ କ'ଣ ଥିଲେ, ପୂର୍ବଜନ୍ମ ତାପ ତାପ ନା ପାପ ତାପ କ'ଣ ଥିଲା, ପୂର୍ବ ଜନ୍ମର ଆମର ସମ୍ପର୍କୀୟମାନେ କ'ଣ ଥିଲେ, ଏବେ କେଉଁଠି ଜନ୍ମ ହେଇଛନ୍ତି, କେଉଁ ହିସାବରେ ଅଛନ୍ତି ତାଙ୍କୁ, ଏବଂ ଏ ଜନ୍ମରେ ମଧ୍ୟ ଜନ୍ମସିଦ୍ଧି, ଏ ଜନ୍ମକୁ କେମିତି ସଫଳ କରିକି ମାନବ ଜନ୍ମକୁ କୃତାର୍ଥ କରିପାରିବା। ଇଏ ହେଲା ଜନ୍ମସିଦ୍ଧି, ଯାହା ଗାୟତ୍ରୀ ଦ୍ୱାରା ଯାହା ଆପଣମାନେ ଲାଭ, ଆପଣ ସିଦ୍ଧି କେମିତି ପାଇବେ କଥା ମୁଁ କହୁଛି। ସିଦ୍ଧିର ଇତିହାସ ନାହିଁ, ଯାହା ଗୁରୁଦେବ ଆପଣ କେମିତି ସିଦ୍ଧି ମିଳିବ ଏବଂ ମିଳୁଛି। ଦ୍ୱିତୀୟ କଥା, ଆପଣଙ୍କ ଗାୟତ୍ରୀ ମନ୍ତ୍ର ନୈଷ୍ଠିକ ସାଧନା ପଞ୍ଚକୋଷର ଠିକ୍ ଠିକ୍ ତାତ୍ତ୍ୱିକ ବ୍ୟବହାର କଲେ ବି, ଆପଣ ଯଦି ଯୌଗିକ ସିଦ୍ଧି ନାହିଁ, ତାତ୍ତ୍ୱିକ ବ୍ୟବହାର କଲେ ମଧ୍ୟ କ'ଣ ସିଦ୍ଧି ଯାହା ମିଳିବ ସେ କଥା ମୁଁ କହୁଛି। ଗୁରୁଦେବ ଲେଖିଛନ୍ତି, ମାନେ ମୁଁ କହୁଛି କୌଣସି ମୋର ନିଜସ୍ୱ ନାହିଁ, ଗୁରୁଦେବଙ୍କର ଯାହା ଆପଣ ଜାଣି କରିପାରିବେ। ଶବ୍ଦ ସିଦ୍ଧି, ଶବ୍ଦ ସହିତ ଯୋଡ଼ି ହୋଇଥିବା ଭାବନାର ଆଭାସ ଆମକୁ ମିଳିବ। ଆମେ ସମସ୍ତେ ଗୁରୁଦେବ କହିଲେ ବହୁତ ପ୍ରବଚନ ହେଉଛି, ଲୋକମାନେ ପ୍ରବଚନ ଶୁଣୁଛନ୍ତି, ଶୁଣିକି ନିଜକୁ ପରିବର୍ତ୍ତନ କରିପାରୁନାହାନ୍ତି। ବିଚରା ବକ୍ତାର ତ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଶବ୍ଦ ବିଚରାର ଦୋଷ ନାହିଁ। ଆମେ ଶବ୍ଦକୁ ବୁଝିପାରୁନେ। ଶବ୍ଦ ସହିତ ଭଲ ମନ୍ଦ ଉଲ୍ଟା ସିଧା ପ୍ରାସଙ୍ଗିକ ଅପ୍ରାସଙ୍ଗିକ ଅନେକ କଥା ଅଛି। ତାହାକୁ ସଠିକ୍ ବୁଝିବା ପାଇଁ ଅନ୍ତଃକରଣକୁ ପବିତ୍ର କରିବା ଦରକାର। ତେଣୁ ଶବ୍ଦ ସିଦ୍ଧି ଆମେ ଯେଉଁ ଶାସ୍ତ୍ର ପଢ଼ୁଛେ, ଶୁଣୁଛେ, ବୁଝୁଛେ, ଆମେ ପଢ଼ୁଛେ, ଯେ ଯାକେ ଶବ୍ଦ ସିଦ୍ଧି ଆମ ଭିତରକୁ ଆସିନାହିଁ, ଆମେ ଶବ୍ଦର ଯଥାର୍ଥ ମୂଲ୍ୟ ତାର ମାନେ ଉପଲବ୍ଧି କରିପାରୁନେ, ଜୀବନକୁ ସେ ଅନୁସାରେ ଢାଳି ପାରୁନେ କି ନିର୍ମାଣ କରିପାରୁନେ। ତେଣୁ ଆମକୁ ଶବ୍ଦ ସିଦ୍ଧି ମଧ୍ୟ ଆବଶ୍ୟକ ଅଛି। ଏ ଶବ୍ଦ ସିଦ୍ଧି ସିଦ୍ଧିଦାତ୍ରୀ ବି ଦେବେ ଏବଂ ଗାୟତ୍ରୀ ମାତ୍ର ଦେଇକି ରହିବେ। ଶାସ୍ତ୍ର ସିଦ୍ଧି, ଏ ଶାସ୍ତ୍ର ସିଦ୍ଧି କ'ଣ ଅଛି ନା ଶାସ୍ତ୍ରକାରର ମୂଳ ଭାବନାକୁ ବୁଝିପାରିବା। ଯେଉଁ ଶାସ୍ତ୍ର ଆମେ ପଢ଼ୁଛେ, ଅନନ୍ତ ଶାସ୍ତ୍ର ବହୁଳାସ୍ୟ ବିଦ୍ୟା, ଦେଶ କାଳ ପାତ୍ର ତାର ଆଧାରରେ ବିଭିନ୍ନ ଜ୍ଞାନ। ମହାଭାରତ ଲେଖା ହେଇଥିବା ସମୟ, ରାମାୟଣ ଲେଖା ହେଇଥିବା ସମୟ, ହରିବଂଶ ଲେଖା ହେଇଥିବା ସମୟ, ପୁରାଣ ଲେଖା ହେଇଥିବା ସମୟ ଏବଂ ଶାସ୍ତ୍ରକର୍ତ୍ତାର ଉଦ୍ଦେଶ୍ୟ ଆଭିମୁଖ୍ୟ। ଏବଂ ଶାସ୍ତ୍ର ଗୋଟିଏ କଥା ମନେ ରଖିବାକୁ, ଶାସ୍ତ୍ରରେ ସର୍ବକାଳୀନ ସିଦ୍ଧାନ୍ତ ନଥାଏ। ସେତେବେଳେ ଯାହା ଥିଲା ଏବେ ସେୟା ଅଛି, ଆଗାମୀ ଦିନ ସେ ନାହିଁ, ସେଇ କଥା ନାହିଁ। ଗୁରୁଦେବ ଲେଖିଲେ ଯେ ଯେତେବେଳେ ଏଇ ସିଦ୍ଧି ହେବ, ସର୍ବକାଳୀନ କେଉଁ ସିଦ୍ଧାନ୍ତକୁ ଗ୍ରହଣ କରିବା, ଯଦି ଶାସ୍ତ୍ର ସିଦ୍ଧି ଆମକୁ ମିଳିଲା ତାହେଲେ ଆମେ ତାକୁ ବୁଝିପାରିବା। ଏବଂ ଶାସ୍ତ୍ର ବଚନ ପ୍ରଯୁକ୍ତ କରିବାର ସୂକ୍ଷ୍ମ ଜ୍ଞାନ, କେମିତି ଶାସ୍ତ୍ର ବଚନ ପ୍ରୟୋଗ କରି ଅନ୍ୟର ଦୁଃଖ ଦୂର କରିହେବ, ନିଜର ଦୁଃଖ ଦୂର କରିହେବ, ଜୀବନକୁ ସୁସ୍ଥ ସୁନ୍ଦର ଏବଂ ଆନନ୍ଦଦାୟକ କରିହେବ। ଜନ୍ମସିଦ୍ଧି, ଶବ୍ଦ ସିଦ୍ଧି ଏବଂ ଶାସ୍ତ୍ର ସିଦ୍ଧି। ଏବଂ ଏହି ପ୍ରକାର ଅଛି ଆଧିଦୈବିକ ତାପ ସହନ ସିଦ୍ଧି। ଆମେ ବହୁତ ସମୟରେ ବହୁତ ଜାଗାରେ ବହୁତ ଲୋକ ବି କହୁଛନ୍ତି, ଆମେ ଜାଣିଛେ ଆମେ ତ ଗାୟତ୍ରୀ ମନ୍ତ୍ର ଜପ କରୁଛେ, ବେଶୀ ଦୁଃଖ ଆମରି ଭାଗରେ ପଡ଼ିଛି। ସଂସାରରେ ସମସ୍ତ ଭାଗରେ ଦୁଃଖ ପଡ଼େ। ଗୁରୁଦେବ କହିଲେ ମନ କରିନେଇଥିଲେ ଗାୟତ୍ରୀକୁ ଧୂପ ଦେଉଛେ ମାନେ ମୋର ଅରୁଆ ଚାଉଳ ଖାଉଛି, ମୋର ଭୋଗ ଖାଉଛି, ଦୀପରେ ଏତେ ଘିଅ ଗଲା ମାନେ ଗାୟତ୍ରୀ ମା ଗୋଟିଏ କାମ କରେ, ମା ହାଲୁକା ହେଇଗଲେ ବୋଲି ସେଇ ସାଧାରଣ ଯନ୍ତ୍ରଣା ସମସ୍ତେ ଭୋଗ କରୁଛନ୍ତି, ଆମକୁ ସେଇଟା କଷ୍ଟ ଲାଗୁଛି। ତଥାପି ଗାୟତ୍ରୀ ମାଙ୍କ କୃପାରେ, ବ୍ରହ୍ମଜ୍ଞାନ କୃପାରେ, ଦୈବୀ ପ୍ରକୋପ ଏବଂ ପ୍ରାରବ୍ଧ ଜନ୍ମ ଯୋଗ କାରଣରୁ ଯେଉଁ ଆକସ୍ମିକ ଅନାୟାସ ବିପଦ ଉତ୍ପନ୍ନ ହୁଏ, ଆକସ୍ମିକ ଭାବିଥିବା ନେଇ କିଛି ହେଇଯିବ, ତାକୁ ସହିବାର କ୍ଷମତା ଗୋଟିଏ ସିଦ୍ଧି। ବହୁତ ସମୟରେ ପ୍ରିୟଜନଙ୍କର ଆତ୍ମୀୟଙ୍କର ବିଚ୍ଛେଦ ହେଇଯାଏ, କିଏ ଆମକୁ ପରିତ୍ୟାଗ କରିଦେଲା, କିଏ ସଂସାର ଛାଡ଼ି ଚାଲିଗଲା, ଆମେ ସେତେବେଳେ ଶୋକ ସନ୍ତାପ ଦୁଃଖରେ ଅଧୀର ହେଇଯିବୁ। ନାଇଁ, ତାକୁ ମଧ୍ୟ ସହିବାର ହେଉଛି ଆଧିଦୈବିକ ତାପ ସହନ, ଏବଂ ତାକୁ ମଧ୍ୟ ସହିକି ନିଜ କର୍ତ୍ତବ୍ୟକୁ ନିଜ କର୍ମକୁ ଯଥାବିଧି ଠିକ୍ ରଖିବା ଏବଂ ସେଥିରେ ନିଜକୁ ନିର୍ଲିପ୍ତ ରଖିବା। ପଞ୍ଚମ ହେଉଛି ଆଧ୍ୟାତ୍ମିକ ତାପ ସହନ। ଯେଉଁ ଆଧ୍ୟାତ୍ମିକ ତାପ ଅଛି ତାକୁ ଆମେ କେମିତି ସହିପାରିବା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଈର୍ଷା, ଏମିତି ଅନେକ ଶବ୍ଦ ଅଛି। ଏଗୁଡ଼ିକ କିଭଳି ଆମ ଜୀବନରେ ପ୍ରଭାବ ପକାଇ ପାରିବେ ନାହିଁ, ସେମାନଙ୍କ ଉଦ୍ବେଗ ସହିପାରିବା ହେଉଛି ଆଧ୍ୟାତ୍ମିକତା। ଏହା ଏକ ସିଦ୍ଧି, ଏହା ଗୋଟିଏ ସିଦ୍ଧି। ଇନ୍ଦ୍ରିୟ ଗୁଡ଼ିକ ମର୍ଯ୍ୟାଦା ମଧ୍ୟରେ ବାନ୍ଧି ରଖିବା ମଧ୍ୟ ଗୋଟିଏ ସିଦ୍ଧି, ଏବଂ ମନକୁ ଉତ୍ଶୃଙ୍ଖଳ କରିପାରିବା ନାହିଁ। ଏଇ ଯେଉଁ ଏ ହେଉଛି ଆଧ୍ୟାତ୍ମିକ ତାପ ସହନ, ଅର୍ଥାৎ ଆତ୍ମିକ ଶରୀର ମନ ଦ୍ୱାରା ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାକୁ ସହିପାରିବା, ଆଉ ବାହାରେ ଦେବତା ଦ୍ୱାରା ଦୈବୀ ଦ୍ୱାରା ତାକୁ ସହିପାରିବା। ଏବଂ ତୃତୀୟ ହେଲା ଆଧିଭୌତିକ ଶରୀର ଦ୍ୱାରା ଥଣ୍ଡା, ଗରମ, ବାତ୍ୟା, ମରୁଡ଼ି, ଭୂକମ୍ପ, ସୁନାମି ଯାହା ଆସିଲା, ୟାକୁ ମଧ୍ୟ ସହିପାରିବାର କ୍ଷମତା ଆମ ପାଖରେ ଥିବ। ପରିସ୍ଥିତି ଯାହା ହେଉନା କାହିଁକି ସହିପାରିବା। ଏ ସମସ୍ତରେ ଚିତ୍ତକୁ ଅଶାନ୍ତ ଉଦ୍ବିଗ୍ନ କରିବା ନାହିଁ। ଆଧିଭୌତିକ ତାପ ସହନ, ଅର୍ଥାତ୍ ତ୍ରିତାପ ସହନର ତିନିଟା, ଯେମିତି ଆମ ଶାନ୍ତି ଶାନ୍ତି କହୁଛେ। ଏବଂ ଆଉ କ'ଣ ଅଛି ନା ବିଜ୍ଞାନ ଶକ୍ତି ସିଦ୍ଧି। ବିଜ୍ଞାନ ଶକ୍ତି ସିଦ୍ଧି କ'ଣ ନା ଶୁଦ୍ଧ ଅନ୍ତଃକରଣ, ନିର୍ମଳ ଚରିତ୍ର, ସନ୍ତୁଳିତ ଜୀବନ ଆଉ ସନ୍ତୁଳିତ ମନକୁ ପ୍ରାପ୍ତ କରିବା। ସୌମ ସ୍ୱଭାବ, ଆମ ସ୍ୱଭାବରେ ସୌହ ରହିବ, ସହାସ୍ୟ ବଦନ ରହିବ, ସବୁବେଳେ ମୁହଁ ଶୁଖେଇ ବୁଲିବାର ନାହିଁ। ପ୍ରକୃତିର ନିୟମ ଯାହା ସେୟା କହିବ। ନିରାଳସ୍ୟ ସବୁବେଳେ ରହିବା, ସ୍ଫୂର୍ତ୍ତିବାନ ମଧ୍ୟ ରହିବା। ଏ ଯେ ବିଜ୍ଞାନ ସିଦ୍ଧି, ସମସ୍ତ ନିୟମ ଗୁଡ଼ିକ ପ୍ରକୃତିର ନିୟମ, ଭଗବାନଙ୍କର ନିୟମ ତତ୍ପରତାର ସହିତ ପାଳନ କରିବା ଏବଂ ନିଜ କର୍ତ୍ତବ୍ୟ ପାଳନରେ ପ୍ରଗାଢ଼ ନିଷ୍ଠା ଏବଂ ଉଦାର ବ୍ୟବହାରରେ ସନ୍ତୋଷ। ଯଦି ଏତିକି ହେବ ତାହେଲେ କ'ଣ ହେବ ନା ବିଜ୍ଞାନ ସିଦ୍ଧି ହେଇଗଲା। ଏବଂ ୟା ଦ୍ୱାରା ଅଛି କ'ଣ ନା ବିଦ୍ୟା ଶକ୍ତି ସିଦ୍ଧି। ଆମେ ବିଦ୍ୟା ଶକ୍ତି କ'ଣ ଜାଣିବା ନା ଆତ୍ମସ୍ୱରୂପର ଜ୍ଞାନ, ସର୍ବବ୍ୟାପକତାର ଧ୍ୟାନ କରି ଆତ୍ମା କେମିତି ସର୍ବବ୍ୟାପକ, ଏ ନିଜକୁ ଆତ୍ମା ମନେ କରି ଶରୀରର କର୍ତ୍ତବ୍ୟ ଏବଂ ଏ ମାନବ ଜନ୍ମର ଉଦ୍ଦେଶ୍ୟର ଭାବନା ବିଶ୍ୱାସ ଉପରେ ପୂର୍ଣ୍ଣ ନିଷ୍ଠା ରଖିକି କର୍ତ୍ତବ୍ୟ ସମ୍ପାଦନ କରିବା। ସମସ୍ତଙ୍କ ଦେହରେ ମୋ ସମାନ ଗୁଣ ବିଶିଷ୍ଟ ଆତ୍ମାର ସ୍ଥିତି ଜାଣି ଅନ୍ୟ ମନୁଷ୍ୟ ଓ ଅନ୍ୟ ପ୍ରାଣୀ ସହିତ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର କରିବା, ତାଙ୍କ ପ୍ରତି ସେଇ ଭାବନା ଜାଗୃତ କରିବା। ତାଙ୍କ ସୃଷ୍ଟି ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ପିମ୍ପୁଡ଼ି ହାତୀ କୁକୁଡ଼ା ପର୍ଯ୍ୟନ୍ତ। ଏବଂ ନିଜକୁ ଉଦ୍ବେଗ ଓ ଆବେଶରୁ ନିବୃତ୍ତି ରଖିବା, ଉଦ୍ବେଗ ଆବେଶରୁ ନିବୃତ୍ତ ରଖିବା। ଏ ହେଲା କ'ଣ ବିଦ୍ୟା ଶକ୍ତି। ତେଣୁ ଜନ୍ମ ସିଦ୍ଧି, ଶବ୍ଦ ସିଦ୍ଧି, ଶାସ୍ତ୍ର ସିଦ୍ଧି, ଅଧିଦୈବିକ ତାପ ସହନ ସିଦ୍ଧି, ଆଧ୍ୟାତ୍ମିକ ତାପ ସହନ ସିଦ୍ଧି ଏବଂ ଆଧିଭୌତିକ ତାପ ସହନ ସିଦ୍ଧି, ବିଜ୍ଞାନ ଶକ୍ତି ସିଦ୍ଧି ଏବଂ ବିଦ୍ୟା ଶକ୍ତି ସିଦ୍ଧି। ଏଇ ଯେଉଁ ସିଦ୍ଧି ଗୁଡ଼ିକ ଅଛି, ଏଇଗୁଡ଼ିକ ଅଷ୍ଟସିଦ୍ଧି ଗୁରୁଦେବ କହିଛନ୍ତି। ଆପଣଙ୍କ ମନରେ ଦୁଃଖ ହେବ, ଆମେ ଅଷ୍ଟସିଦ୍ଧି ଯେଉଁ ଥିଲା ସେଗୁଡ଼ିକ ଆଲୋଚନା କଲେ ନାହିଁ। ଗୁରୁଦେବ ଗୋଟିଏ କଥା କହିଲେ, କାହିଁକି ସେ ସିଦ୍ଧି ଆଲୋଚନା କରାଗଲା ନାହିଁ, କରାଯିବ ନାହିଁ, ଯେ ଆମେ ଯଦି ଭଗବାନଙ୍କର ନାମ ଗାୟତ୍ରୀ ନାମ ଦ୍ୱାରା ନିଜକୁ ପବିତ୍ର କରିବା, ଆମେ ଯେମିତି କବୀର ଦାସ କହିଲେ, ପିଛେ ପିଛେ ହରି ଫିରତ କହତ କବୀର କବୀର। ମନ ଯଦି ହେବ ଭैया ଗଙ୍ଗା ନୀର, ଯଦି ମନ ଯଦି ଗଙ୍ଗା ଭଳି ପବିତ୍ର ହେଇଯିବ ଗାୟତ୍ରୀ ସାଧନା ଦ୍ୱାରା, ନିଜ କର୍ତ୍ତବ୍ୟ ଦାୟିତ୍ୱ ଦ୍ୱାରା, ଜପ ତପ ସାଧନା ଦ୍ୱାରା, ପିଛେ ପିଛେ ହରି ଫିରେ କହତ କବୀର କବୀର। ଗାୟତ୍ରୀ ମାନ ତ ଆପଣଙ୍କ ପଛେ ପଛେ ଯିବେ, ଆଉ କେଉଁ ସାଧନା ସିଦ୍ଧି ବାକି ରହିଲା? ହଁ, ଚମତ୍କାରୀ ସିଦ୍ଧି କିଛି ଆମେ ପାଖରେ ନାହିଁ ବୋଲି ଆମେ କହିପାରୁଛେ। ଚମତ୍କାରୀ ସିଦ୍ଧି ଗୁରୁଦେବ ତ ଲେଖିଛନ୍ତି, ଚମତ୍କାରକୁ ନମସ୍କାର। ତେଣୁ ଚମତ୍କାର ସିଦ୍ଧିକୁ ଆମେ ନମସ୍କାର, ଚମତ୍କାର ସିଦ୍ଧିକୁ ନମସ୍କାର କରି, କିନ୍ତୁ ଚମତ୍କାର ସିଦ୍ଧି ଆପଣଙ୍କୁ ମିଳିବ ଯଦି ମନକୁ ପବିତ୍ର କରିବା। ଇଏ 8 ସିଦ୍ଧି ଦୈନନ୍ଦିନ ଜୀବନରେ ଉପଲବ୍ଧି କରି କରିଯିବା। ଅଣିମା ମହିମାକୁ ଗୁରୁଦେବ କହିଛନ୍ତି 10 ପଇସାର ସିଦ୍ଧି। ଇଏ ଭୌତିକ ଅଣିମା ମାନେ କ'ଣ ଛୋଟ ହେଇଯିବା, ଗରିବା ମାନେ ଓଜନିଆ ହେଇଯିବା, ମହିମା ମାନେ ବଡ଼ ହେଇଯିବା, ଅର୍ଥାତ୍ ପଦାର୍ଥ ଦ୍ୱାରା କମ୍ ବେଶୀ ହେବା, ହାଲୁକା ହେବା, ଭାରି ହେବା। ଏଥିରେ କେଉଁ ବାହାଦୁରୀ ଅଛି? ତେଣୁ ଆମକୁ ବାହାଦୁରୀ ଅଛି ଏଇ ଯେଉଁ 8ଟା ଆମେ ଶିଖିଲେ, ଏଇଥିରେ ଆତ୍ମିକ ସବଳତାରେ। ତେଣୁ ଆଜି ଅନ୍ତିମ ଦିବସ ହେବାକୁ ଯାଉଛି। ଆସନ୍ତୁ ଆମେ ଗୋଟିଏ ସଂକଳ୍ପ, କ'ଣ ସଂକଳ୍ପ ନେଲେ? ଆମର ନିୟମ ଅଛି, ଯେତେବେଳେ ଯଜ୍ଞ ଅଭିଯାନ ପ୍ରକ୍ରିୟା ଆପଣମାନେ କରୁଛନ୍ତି, ଯଜ୍ଞ ପରେ ଗୋଟେ ଯଜ୍ଞ ସ୍ମାରକୀ ରହିବ। ଯେଉଁ 24 କୁଣ୍ଡି ହେଉଛି, 5 କୁଣ୍ଡି ହେଉଛି, ସମସ୍ତ ପରିଜନମାନେ ଯଜ୍ଞକୁ ମନେ ରଖିବା ପାଇଁ ଗାଁ ମୁଣ୍ଡରେ ଗୋଟିଏ ବୃକ୍ଷ ଲଗାଇବେ କିମ୍ବା ଗୋଟିଏ ବିଦ୍ୟାଳୟ ପାଇଁ କିଛି କାମ କରିବେ। ଏଟା ହେଉଛି ତା ପର ପର୍ଯ୍ୟାୟ କଥା। ଯେମିତି ବ୍ରାହ୍ମଣ ଭୋଜନ ଅଛି ଜପ ପରେ, ସେମିତି ଗାୟତ୍ରୀ ନବରାତ୍ର ପାଳନ, ନବରାତ୍ର ସ୍ମରଣ ପରେ ଗୋଟିଏ କଥା ସଂକଳ୍ପ ଗୋଟିଏ ନେବେ। ଆମେ ଜପ କରିବା ସଂକଳ୍ପ ନେଇଥିଲେ, ଆମେ 6 ମାସ ପାଇଁ ଗୋଟିଏ ସଂକଳ୍ପ ନେବା ଶବ୍ଦ ସିଦ୍ଧି, ଯେ ଆମେ ପର ଛିଦ୍ର ଅନ୍ୱେଷଣ କରିବା ନାହିଁ। ଏଇ ଗୋଟିଏ ସଂକଳ୍ପ ଆଗାମୀ 6 ମାସ ପର୍ଯ୍ୟନ୍ତ। ଗୁରୁଦେବ କହିଲେ ଯେଉଁ ତ୍ରିଦୋଷ ଅଛି ତାକୁ କାଟିବା ପାଇଁ 6 ମାସ ଦରକାର। ଆମେ ଏଇ 6 ମାସରୁ ଶବ୍ଦ ଉଚ୍ଚାରଣ କରିବା, ପର ଛିଦ୍ର ଅନ୍ୱେଷଣ କରିବା ନାହିଁ। ଶବ୍ଦଟାକୁ ଉଚ୍ଚାରଣ କରିକି ମନେ ମନେ ଶୁଣିବେ କେମିତି ଉଚ୍ଚାରଣ ହେଲା, ଏବଂ ତାଙ୍କୁ ପର ଛିଦ୍ର ଆମେ ଶ୍ରବଣ କରିବା ନାହିଁ, ପର ଛିଦ୍ର କେଉଁଠି ପ୍ରଚାର କରିବା ନାହିଁ। ଏ 6 ମାସରେ ଆମେ ଗୋଟିଏ କଥା ଶିଖିବା, ପର ଛିଦ୍ର। ସିଏ ଆମ ପାଇଁ ଯେତେ ଭଲ ହୁଅନ୍ତୁ ଯେତେ ଖରାପ, ପ୍ରତ୍ୟେକ ଲୋକ ପାଖରେ କିଛି ନା କିଛି ସଦ୍ଗୁଣ ଅଛି। ଯଦି ପର କଥା ଆଲୋଚନା କରିବା ଅନିବାର୍ଯ୍ୟ ହେଇଯାଉଛି, ତାହେଲେ ତା'ର ସଦ୍ଗୁଣ ଗୁଡ଼ିକ ଆଲୋଚନା ଆମେ କରିବା। ତେଣୁ ଗୁରୁଦେବ କହିଲେ ଏଇ ନବରାତ୍ରର ଗୋଟିଏ ସଂକଳ୍ପ ରହିବ ଆର ନବରାତ୍ର ପର୍ଯ୍ୟନ୍ତ, ଚୈତ୍ର ନବରାତ୍ର ପର୍ଯ୍ୟନ୍ତ ଗୋଟିଏ ସିଦ୍ଧି ଆମକୁ ଯଦି ହେଇଗଲା, ଏମିତି 3ଟି ନବରାତ୍ରରେ 3ଟା ସିଦ୍ଧି ଯେମିତି ହେଇଗଲା, ତାହେଲେ ଅଷ୍ଟ ସିଦ୍ଧି ମିଳିବା ଅନିବାର୍ଯ୍ୟ ହେଇଗଲା। ତାହେଲେ ଆମେ ସମସ୍ତେ କ'ଣ ହେବା ନା ସଂଗଠିତ ହେବା, ପର ଛିଦ୍ର ଅନ୍ୱେଷଣ ସ୍ୱପ୍ନରେ ମଧ୍ୟ କରିବା ନାହିଁ। ଇଏ ସାଧନା, ଇଏ ସଂକଳ୍ପ, ଇଏ ଗାୟତ୍ରୀ ମାତାଙ୍କ ପ୍ରତି ସମର୍ପଣ। ତେଣୁ ଏଇ ସିଦ୍ଧି ଆଗେ ଆମେ ଯଦି କରିଦେଲା, ତାହେଲେ ଗୋଟିଏ ସିଦ୍ଧି ମିଳିଯିବ, ଆମେ ପର ଛିଦ୍ର ଅନ୍ୱେଷଣ କରିବା ନାହିଁ। ତେଣୁ ଆସନ୍ତୁ, ସମୟ ହେଇଯାଇଛି। ଏଇ ସଂକଳ୍ପ ନେଇ ଗୁରୁଦେବ ଗାୟତ୍ରୀ ମାତା ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ, ଆପଣଙ୍କ ସାଧନା ସଫଳ ହେଉ। ପରବର୍ତ୍ତୀ ପର୍ଯ୍ୟାୟ ବାକ୍ୟ ବିଭିନ୍ନ ଆଲୋଚନା କଥା, ଉଚ୍ଚସ୍ତରୀୟ କଥା ରହିବ। ଯଦି ସାଧନା କଥା କହିବାରେ କେଉଁଠି ଭୁଲ ଥିବ କ୍ଷମା କରିବେ। ଜୟ ଗୁରୁଦେବ, ଧନ୍ୟବାଦ।